ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ମୁଖ୍ୟ ନୀତି ବା ବୈଶିଷ୍ଟ୍ୟ ବିଷୟରେ। ତ କଣ କଣ ସବୁ ଗଣତନ୍ତ୍ରର ମୌଳିକ ନୀତି ରହିଛି ଏବଂ କଣ କଣ ସବୁ ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ବା ମୁଖ୍ୟ ଲକ୍ଷଣ ଗୁଡ଼ିକ ରହିଛି, ଆଜି ଆମେ ତାହା ଆଲୋଚନା କରିବା। ତ ଗଣତନ୍ତ୍ର ମାନେ କଣ? ଗଣତନ୍ତ୍ର ମାନେ କଣ ସେଇଟା ତ ଆମେ ଜାଣିଲୁ ଯେ ଗଣତନ୍ତ୍ର କଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏଠି ଲୋକମାନେ କଣ କରିଥାନ୍ତି? ଯୋଉଠି ଲୋକମାନେ ଶାସନ କରିଥାନ୍ତି। ତ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ସେଇ ଶାସନ ବ୍ୟବସ୍ଥାରେ କଣ ହେଇଥାଏ ନା ଲୋକମାନେ ହିଁ ନିଜେ ସରକାର ଗଠନ କରିଥାନ୍ତି, ଲୋକମାନେ ହିଁ ନିଜେ ନୀତି ନିୟମ କରିଥାନ୍ତି ଏବଂ ଲୋକମାନେ ହିଁ ନିଜ ଦେଶକୁ ନିଜେ ପରିଚାଳିତ କରିଥାନ୍ତି। ତେଣୁ ଆଜି ଆମେ ଜାଣିବା ସେଇ ଗଣତନ୍ତ୍ରର ମୌଳିକ ନୀତି ବା ମୁଖ୍ୟ ନୀତି ଓ ବୈଶିଷ୍ଟ୍ୟ ବିଷୟରେ। ତ ମୁଖ୍ୟ ନୀତି ଓ ବୈଶିଷ୍ଟ୍ୟ ମାନେ କଣ? ନୀତି ମାନେ ହେଉଛି ନିୟମ। ଯୋଉ ମୁଖ୍ୟ ନୀତି ମୁଖ୍ୟ ନିୟମ ଗୁଡାକ ଗଣତନ୍ତ୍ରରେ ରହିଛି, ସେଇ ମୁଖ୍ୟ ନୀତି ଗୁଡାକ ଆମେ ଆଲୋଚନା କରିବା। ବୈଶିଷ୍ଟ୍ୟ ବା ଲକ୍ଷଣ ମାନେ କଣ? ବୈଶିଷ୍ଟ୍ୟ ବା ଲକ୍ଷଣ ମାନେ ବିଶିଷ୍ଟ ଗୁଣ ବା ବିଶିଷ୍ଟ ଅଂଶ। ଯୋଉ ବିଶିଷ୍ଟ ଗୁଣ ବା ବିଶିଷ୍ଟ ଲକ୍ଷଣ ଗଣତନ୍ତ୍ରରେ ରହିଛି, ତାହା ଆଜି ଆମେ ସବୁ ଆଲୋଚନା କରିବା। ତ ଗଣତନ୍ତ୍ର କେମିତି ଦେଖାଯାଏ? ଗଣତନ୍ତ୍ରର କଣ କଣ ମୁଖ୍ୟ ଲକ୍ଷଣ, କଣ କଣ ମୁଖ୍ୟ ରୂପ ଅଛି, କଣ କଣ ସବୁ ମୁଖ୍ୟ ନୀତି ଯାହାକୁ ନେଇକି ଗଣତନ୍ତ୍ର ହେଇଛି। ତେଣୁ ସେ ସବୁ ଜିନିଷ ଆମେ କଣ କରିବା, ଆଜି ଆମେ ଆଲୋଚନା କରିବା। ତ ଆମେ କଣ କରିବା ନା ଗୋଟେ ଗୋଟେ କରି ଗଣତନ୍ତ୍ରର ଯୋଉ ମୁଖ୍ୟ ନୀତି ଅଛି ବା ବୈଶିଷ୍ଟ୍ୟ ଅଛି, ସବୁକୁ ଆମେ କଣ ଗୋଟେ ଗୋଟେ କରି ପଏଣ୍ଟ ୱାଇଜ ଆମେ ଡିସ୍କସନ କରିବା। ତ ପ୍ରଥମ ପଏଣ୍ଟ କଣ ନା, ପ୍ରଥମ ପଏଣ୍ଟ ହଉଛି ସମାନତା। ହେଲା, ତ ଗଣତନ୍ତ୍ରର ପ୍ରଥମ ମୁଖ୍ୟ ନୀତି ବା ବୈଶିଷ୍ଟ୍ୟ କଣ? ତାହା ହେଉଛି ସମାନତା। ତ ସମାନତା କହିଲେ କଣ ନା, ସମାନତା କହିଲେ ଗଣତନ୍ତ୍ରରେ ସମସ୍ତେ ସମାନ। ଗଣତନ୍ତ୍ରରେ କୌଣସି ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଆମେ ଦେଖିବାକୁ ମିଳିବ ନାହିଁ। ସବୁ ଲୋକ କଣ, ସବୁ ଲୋକ ଗଣତନ୍ତ୍ରରେ ସମାନ ଅଟନ୍ତି। ଆଉ ଏଇଟା କଣ, ଏଇଟା ଆଇନ ଅନୁଯାୟୀ ସମସ୍ତେ ସମାନ। ସମ୍ବିଧାନ କଣ କରିଥାଏ? ସମ୍ବିଧାନ ସମସ୍ତଙ୍କୁ ସମାନ ଆଇନ ନୀତି ନିୟମ ପ୍ରଦାନ କରିଥାଏ ଏବଂ ସରକାର ବା ରାଷ୍ଟ୍ର ଯୋଉ ସୁବିଧା ପ୍ରଦାନ କରିଥାଏ, ସେଇଟା ସମସ୍ତଙ୍କ ପାଇଁ। ତେଣୁ ଗଣତନ୍ତ୍ରରେ କଣ, ଗଣତନ୍ତ୍ରରେ ସମସ୍ତେ ଆଇନ ଆଗରେ ସମାନ ଏବଂ ଆଇନ ଅନୁଯାୟୀ ଗଣତନ୍ତ୍ରରେ ରାଷ୍ଟ୍ର କଣ କରିଥାଏ? ରାଷ୍ଟ୍ର ସମସ୍ତଙ୍କର ସୁରକ୍ଷା ବା ସମାନ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଏଇଠି କଣ ନା, ଏଇଠି ଜଣେ ସାଧାରଣ ନାଗରିକ ହଉ କିମ୍ବା ଜଣେ ବିଶିଷ୍ଟ ନାଗରିକ ହଉ, ସମସ୍ତଙ୍କୁ ଗଣତନ୍ତ୍ର କଣ କରିଛି ନା ସମାନ ସୁବିଧା ସୁଯୋଗ ଦେଇଛି। ସମସ୍ତେ ସମାନ, କେହି ଛୋଟ ନାହାନ୍ତି, କେହି ବଡ ନାହାନ୍ତି। ତେଣୁ ଏଇଠି ଆମେ କଣ, କୌଣସି ଆମେ ଭେଦଭାବ ଦେଖିବାକୁ ପାଇବା ନାହିଁ। ତେଣୁ ଏଇଟା ହେଉଛି ସମାନତା। ତେଣୁ ସମାନତା କୋଉ ପ୍ରକାର ଥାଏ ନା, ସମାନତା ରାଜନୈତିକ ସମାନତା ଥାଏ। ରାଜନୈତିକ ସମାନତା ମାନେ କଣ? ରାଜନୈତିକ ସମାନତା ମାନେ ସରକାର ଗଠନରେ ସମସ୍ତଙ୍କୁ ଅଂଶଗ୍ରହଣ କରିପାରିବେ। ଏଇ ସମାନତା ସମସ୍ତଙ୍କୁ ପ୍ରଦାନ କରାଯାଇଛି। ସମସ୍ତେ ଆସିକି ଭୋଟ ଦେଇପାରିବେ। ଠିକ ସେଭଳି ସାମାଜିକ ସମାନତା କଣ? ସାମାଜିକ ସମାନତା ହେଲା ଗଣତନ୍ତ୍ରରେ ସମାଜରେ ସମସ୍ତେ ସମାନ, କେହି ଛୋଟ ନୁହନ୍ତି ବା କେହି ବଡ ନୁହନ୍ତି। ତେଣୁ ଆମେ କଣ, ସମାଜରେ କୌଣସି ଭେଦଭାବ ଦେଖିବାକୁ ପାଇବା ନାହିଁ। ଗଣତନ୍ତ୍ରରେ କଣ, ସମାଜରେ ସମସ୍ତଙ୍କୁ ମର୍ଯ୍ୟାଦା ସହ ଜୀବନ ବଞ୍ଚିବାର ସମାନତା ଦିଆଯାଇଛି। ତାପରେ କଣ ନା, ସାଂସ୍କୃତିକ ଅର୍ଥନୈତିକ ସମାନତା ମଧ୍ୟ ଅଛି। ସାଂସ୍କୃତିକ ସମାନତା ମାନେ କଣ? ସାଂସ୍କୃତିକ ସମାନତା ମାନେ ସମସ୍ତେ ନିଜ ନିଜର ଯୋଉ ସଂସ୍କୃତି ଅଛି, ଯୋଉ ଚାଲିଚଳନ ଅଛି, ଆଚାର ବ୍ୟବହାର ଅଛି, ସେଇଟା ତାଙ୍କର ସେଇ ସମାନତା ସମସ୍ତଙ୍କୁ ମଧ୍ୟ ଦିଆଯାଇଛି। ତା ସହ ଅର୍ଥନୈତିକ ସମାନତା କଣ? ଅର୍ଥନୈତିକ ସମାନତା ମାନେ ଜୀବନ ନିର୍ବାହ କରିବା ପାଇଁ, ନିଜର ବୃତ୍ତି ପାଇଁ ସମସ୍ତେ କଣ, ସମସ୍ତେ ନିଜର ପେଟ ପୋଷିବା ପାଇଁ ଯେକୌଣସି ସେମାନେ ବୃତ୍ତି ଅବଲମ୍ବନ କରିପାରିବେ। ଯେକୌଣସି ପେଶା ଆଇନ ଅନୁଯାୟୀ ସେମାନେ ଅବଲମ୍ବନ କରିପାରିବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ଦିଆଯିବ। ତ ଏଇଟା କଣ, ଏଇଟା ହେଉଛି ସମାନତା। ତ ସମାନତା ବିଷୟରେ ତ ଆମେ ଜାଣିଲୁ। ଏବେ ଗଣତନ୍ତ୍ରର ଯୋଉ ଅନ୍ୟ ମୁଖ୍ୟ ବୈଶିଷ୍ଟ୍ୟ ବା ନୀତି ଅଛି, ତାହା ଆଜି ଆମେ ଆଲୋଚନା କରିବା। ତ ଦ୍ଵିତୀୟ କଣ ନା, ଦ୍ଵିତୀୟ ହେଉଛି জন ସାର୍ବଭୌମତ୍ବ।
তো জন ସାର୍ବଭୌମତ୍ୱ ମାନେ କଣ? ଜନ ସାର୍ବଭୌମତ୍ୱ ମାନେ ଏଇଠି ଯୋଉ ଜନ ଅଛନ୍ତି, ଜନ ମାନେ କଣ? ଲୋକ। ଆଉ ସାର୍ବଭୌମତ୍ୱ ମାନେ କଣ? ନା ସାର୍ବଭୌମତ୍ୱ ମାନେ ସର୍ବୋଚ୍ଚ କ୍ଷମତା ହେଲା, ସର୍ବୋଚ୍ଚ କ୍ଷମତା। ତ ଏଇଠି ଗଣତନ୍ତ୍ରରେ ଯୋଉ ସର୍ବୋଚ୍ଚ କ୍ଷମତା ଏଇଟା କାହା ପାଖରେ ଥାଏ? ନା ଏଇଟା ଲୋକମାନଙ୍କ ପାଖରେ ଥାଏ। ତେଣୁ ଲୋକମାନେ କଣ? ନା ଲୋକମାନେ ହେଉଛନ୍ତି ଶାସନର ମୁଖ୍ୟ କର୍ତ୍ତା। ଶାସନର ଯୋଉ ମୁଖ୍ୟ ଉତ୍ସ ଅଛି, ଶକ୍ତିର ଯୋଉ ମୁଖ୍ୟ ଉତ୍ସ ଅଛି, ସେଇଟା କାହା ପାଖରେ ଥାଏ? ନା ସେଇଟା ଲୋକମାନଙ୍କ ପାଖରେ ଥାଏ। ଆମେ ଦେଖନ୍ତୁ ସମସ୍ତେ ଜାଣିଛୁ ଯେ ଗଣତନ୍ତ୍ରରେ କଣ ଥାଏ? ନା ଗୋଟେ ସରକାର ଥାଏ, ଆଉ ସେ ସରକାର ହିଁ ସବୁଠୁ ଶକ୍ତିଶାଳୀ। ଆଉ ସେ ସରକାର କଣ କରିଥାଏ? ସେଇ ସରକାର ହିଁ ଦେଶକୁ ପରିଚାଳିତ କରିଥାଏ। କିନ୍ତୁ ଏଠି ଆମକୁ ଜାଣିବାକୁ ପଡିବ ଯେ ସେ ସରକାରକୁ କିଏ ଗଠନ କରିଥାଏ? ସେ ସରକାରକୁ ଲୋକମାନେ ହିଁ ଗଠନ କରିଥାନ୍ତି, ବା ଏଇ ଯୋଉ ଜନତା ଅଛି, ଜନତା ମାନେ ହିଁ ସରକାରକୁ ଗଠନ କରି ସରକାରକୁ କଣ କରିଥାନ୍ତି? ସେଇ କ୍ଷମତା ଦେଇଥାନ୍ତି, ସେଇ ଶକ୍ତି ପ୍ରଦାନ କରିଥାନ୍ତି, ଯୋଉ କ୍ଷମତା ଆଉ ଯୋଉ ଶକ୍ତି ଦ୍ଵାରା ସରକାର କଣ କରିଥାଏ? ନା ସରକାର ଦେଶକୁ ପରିଚାଳନା କରିଥାଏ ହେଲା। ତେଣୁ ଏଇ ଯୋଉ ସରକାର ଯୋଉ ସର୍ବୋଚ୍ଚ କ୍ଷମତା ବା ଶକ୍ତି ପାଇଲା, ଏଇଟା କାହାଠୁ ପାଇଲା? ଏଇଟା ଲୋକମାନଙ୍କଠୁ ହିଁ ପାଇଲା। ଆଉ ଲୋକମାନେ କଣ? ନିର୍ବାଚନ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ପାଇଁ, ଯେମିତିକି ଆମ ଦେଶରେ 5 ବର୍ଷ ପାଇଁ ହିଁ ସରକାରକୁ ଗଠନ କରିଥାନ୍ତି। ଆଉ 5 ବର୍ଷ ପରେ କଣ ହେଇଥାଏ? ପୁଣି 5 ବର୍ଷ ସରିଗଲା ପରେ ପୁଣି ପୁନଃ ନିର୍ବାଚନ ହେଇଥାଏ। ଆଉ ପୁନଃ ନିର୍ବାଚନ ମାଧ୍ୟମରେ କଣ? ଲୋକମାନେ ପୁଣି ଥରେ ଭୋଟ ଦେଇଥାନ୍ତି। ତେଣୁ ଯଦି ଲୋକମାନେ ଦେଖିଲେ ଯେ ଯୋଉ ସରକାର ଥିଲା, ସେଇ ସରକାର ଯଦି ଲୋକମାନଙ୍କର ଠିକ ସେ କାମ କରୁନାହିଁ, ଲୋକମାନଙ୍କ ସୁଖ ଦୁଃଖ ବୁଝୁନାହିଁ, ଦେଶର ଉନ୍ନତି କରିପାରୁନାହିଁ, କିମ୍ବା କୌଣସି ଦୁର୍ନୀତିରେ ସେମାନେ ଲିପ୍ତ ରହୁଛନ୍ତି, ତାହେଲେ ଲୋକମାନେ କଣ କରିବେ? ଲୋକମାନେ ଚାହିଁଲେ ସେ ସରକାରକୁ ପରିବର୍ତ୍ତନ କରିପାରିବେ। ସେଇ ଦଳକୁ ଆଉ ଭୋଟ ନ ଦେଇକି ସେମାନେ କଣ କରିବେ? ଆଉ ଗୋଟେ ରାଜନୈତିକ ଦଳକୁ ଭୋଟ ଦେଇକି ଅନ୍ୟ ସରକାର ଗଠନ କରିପାରିବେ। ତେଣୁ ସରକାର ଗଠନ କରିବା କ୍ଷମତା କାହା ପାଖରେ ଅଛି? ଲୋକମାନଙ୍କ ପାଖରେ ଅଛି। କୋଉ ଦଳକୁ ସେମାନେ ସରକାରରେ ଜିତେଇବେ, ଆଉ କାହାକୁ ସରକାରରେ ସାମିଲ କରିବେ, ଆଉ କାହାକୁ ସେମାନେ ଏଇ ସର୍ବୋଚ୍ଚ କ୍ଷମତା ଦେବେ, ଯୋଉ କ୍ଷମତା ଦ୍ଵାରା ସରକାର ଦେଶକୁ ପରିଚାଳିତ କରିବ, ଏଇଟା କାହା ଦ୍ଵାରା ହେଇଥାଏ? ଏଇଟା ଲୋକମାନଙ୍କ ଦ୍ଵାରା ହିଁ ହେଇଥାଏ। ତେଣୁ ଏଇଟା କଣ? ତେଣୁ ଏଇଟା ହେଉଛି ଜନ ସାର୍ବଭୌମତ୍ୱ। ଯଦିଓ ରାଷ୍ଟ୍ର ପାଖରେ, ସରକାର ହାତରେ ସର୍ବୋଚ୍ଚ କ୍ଷମତା ଥାଏ, କିନ୍ତୁ ଏଇ କ୍ଷମତା କାହାଠୁ ଆସିଥାଏ? ଲୋକମାନଙ୍କ ପାଖରୁ ହିଁ ଆସିଥାଏ। ଆଉ ଲୋକମାନେ ଚାହିଁଲେ କଣ? ଲୋକମାନେ ଚାହିଁଲେ ସେ କ୍ଷମତାକୁ ପରିବର୍ତ୍ତନ ମଧ୍ୟ କରିପାରିବେ। ଯେକୌଣସି ଲୋକଙ୍କୁ, ଯେକୌଣସି ରାଜନୈତିକ ଦଳଙ୍କୁ ସେଇ ସର୍ବୋଚ୍ଚ କ୍ଷମତାର ଅଧିକାରୀ ସେମାନେ କରେଇ ପାରିବେ। ସେଥିପାଇଁ ହିଁ କଣ? ସେଥିପାଇଁ ହିଁ କୁହାଯାଏ ଯେ ଗଣତନ୍ତ୍ରର ଅନ୍ୟତମ ବୈଶିଷ୍ଟ୍ୟ କଣ? ନା ତାହା ହେଉଛି ଜନ ସାର୍ବଭୌମତ୍ୱ ହେଲା। ଜନ ସାର୍ବଭୌମତ୍ୱ କଣ ଆମେ ଜାଣିଲୁ, ତାପରେ ଆମେ ଅନ୍ୟ ବୈଶିଷ୍ଟ୍ୟ ଆଲୋଚନା କରିବା। ତ ତୃତୀୟ ବୈଶିଷ୍ଟ୍ୟ ହେଉଛି ଗଣତନ୍ତ୍ରର, ତାହା ହେଉଛି ସ୍ୱାଧୀନତା ଓ ଅଧିକାର ହେଲା। ତ ସ୍ୱାଧୀନତା ଓ ଅଧିକାର ଏଇଟା ମଧ୍ୟ କଣ? ଏଇଟା ମଧ୍ୟ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ ଅଟେ। ତ କଣ ଏଇ ସ୍ୱାଧୀନତା ଓ ଅଧିକାର, ତାହା ଏବେ ଆମେ ଆଲୋଚନା କରିବା। ସ୍ୱାଧୀନତା ମାନେ କଣ? ସ୍ୱାଧୀନତା ମାନେ ସମସ୍ତେ ମୁକ୍ତ ଅଟନ୍ତି ଗଣତନ୍ତ୍ରରେ, ଆଉ ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି ଜୀବନ ଯାପନ କରିବାର, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଜୀବନ ଯାପନ କରିବାର ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି। ଆଉ ସେଇ ସ୍ୱାଧୀନତା ବଳରେ କଣ? ସେଇ ସ୍ୱାଧୀନତା ବଳରେ ହିଁ ଲୋକମାନେ କଣ କରୁଛନ୍ତି? ନିଜର ବ୍ୟକ୍ତିତ୍ୱର ବିକାଶ କରୁଛନ୍ତି। ଦେଖନ୍ତୁ ଗଣତନ୍ତ୍ରରେ ଆମ ଦେଶରେ ଆମେ କଣ? ଆମକୁ ସ୍ୱାଧୀନତା ଦିଆଯାଇଛି, ଆଉ ଏଇ ସ୍ୱାଧୀନତା ଦ୍ଵାରା ଆମେ କଣ? ଏଇ ସ୍ୱାଧୀନତା ଦ୍ଵାରା ହିଁ ଆମେ ଆମ ଦେଶର ଯେକୌଣସି ସ୍ଥାନକୁ ଗମନାଗମନ କରିପାରୁଛୁ, ହଁ ନା ନାଇଁ? ଆମେ ଆଇନ ଅନୁଯାୟୀ ଯାହା ଆମକୁ ସ୍ୱାଧୀନତା ଦିଆଯାଇଛି, ସେ ଅନୁଯାୟୀ ଆମେ ଆମର କଥାବାର୍ତ୍ତା କରିପାରୁଛୁ, ଆମର ସ୍ୱର ଉତ୍ତୋଳନ କରିପାରୁଛୁ, ଆମେ ରାଜନୈତିକ ଦଳ ଗଠନ କରିପାରିବା, ଆମେ ସଂଘ ଗଠନ କରିପାରିବା, ଆମେ ମିଟିଂ ମିଟିଂ ଆୟୋଜନ କରିପାରିବା, ଏବଂ ସେଇ ମିଟିଂରେ ଆମେ ବିଭିନ୍ନ ଆଲୋଚନା ମଧ୍ୟ କରିପାରିବା। ଆମେ ଆମର ଜୀବନ ବଞ୍ଚେଇବା ପାଇଁ ଯେକୌଣସି ବୃତ୍ତିକୁ
ଆଇନ ଅନୁଯାୟୀ ଆମେ ଅବଲମ୍ବନ ମଧ୍ୟ କରିପାରିବା। ତେଣୁ ଏଇ ଯୋଉ ସ୍ଵାଧୀନତା ଦିଆଯାଇଛି, ଯୋଉ ସ୍ଵାଧୀନତା ବଳରେ ଆମେ କଣ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ। ଆମକୁ କୌଣସି ଏବେ ଡର ନାହିଁ, କୌଣସି ଭୟ ନାହିଁ। ଆମେ ନିର୍ଭୟରେ ଆରାମରେ ଖୁସିରେ ଆମେ ନିଜ ଅନୁଯାୟୀ ଜୀବନ ଯାପନ କରୁଛୁ। ସେଥିପାଇଁ ହିଁ କଣ, ସେଥିପାଇଁ ହିଁ ଆମର ବିକାଶ ହେଇପାରୁଛି, ଆମ ସମସ୍ତ ନାଗରିକଙ୍କର ବିକାଶ ହେଇପାରୁଛି। ତେଣୁ ଏଇଟା କଣ, ଏଇଟା ହିଁ ହଉଛି ସ୍ଵାଧୀନତା। ଯୋଉ ସ୍ଵାଧୀନତା ବଳରେ କଣ, ଆଜି ଜଣେ ଲୋକ ଆମ ଦେଶର ଯେ ଯାହା ସେ ଆଇନ ଅନୁଯାୟୀ ଅଛି, ସେଇ ଆଇନ ଅନୁଯାୟୀ ଯୁକ୍ତିଯୁକ୍ତ ଭାବରେ ତାହା ସେ କରିପାରୁଛି ହେଲା। ତ ଏଇ ସ୍ଵାଧୀନତା ମଧ୍ୟ କଣ, ବିଭିନ୍ନ ପ୍ରକାର ସ୍ଵାଧୀନତା ଅଛି, ଯେମିତିକି ରାଜନୈତିକ ସ୍ଵାଧୀନତା। ରାଜନୈତିକ ସ୍ଵାଧୀନତା ମାନେ କଣ, ରାଜନୈତିକ ସ୍ଵାଧୀନତା ମାନେ ଆଜି ଚାହିଁଲେ ଯେକୌଣସି ଲୋକ ରାଜନୈତିକ ଦଳରେ ଅଂଶଗ୍ରହଣ କରିପାରିବ, ଭୋଟ ଦେଇପାରିବ, ନିର୍ବାଚନରେ ସେ ଛିଡା ହେଇପାରିବ, ଆଉ ସେ କଣ ନା ସରକାରକୁ ଆଲୋଚନା ମଧ୍ୟ କରିପାରିବ, ସମାଲୋଚନା ମଧ୍ୟ କରିପାରିବ। ଆଉ ଆମର ଯୋଉ ବିଭିନ୍ନ ପଦପଦବୀ ଅଛି, ଯେମିତିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏମପି, ଏମଏଲଏ କିମ୍ବା ଯେକୌଣସି ସରକାରୀ ଯୋଉ ପଦବୀ ଅଛି, ସେ ସରକାରୀ ପଦବୀରେ ମଧ୍ୟ ଯୋଗ୍ୟତା ଅନୁଯାୟୀ, ଆଇନ ଅନୁଯାୟୀ ସେ ପଦବୀରେ ସେ ରହିପାରିବ। ତେଣୁ ଏଇଟା କଣ, ଏଇଟା ରାଜନୈତିକ ସ୍ଵାଧୀନତା। ସାମାଜିକ ସ୍ଵାଧୀନତା ମାନେ କଣ, ସାମାଜିକ ସ୍ଵାଧୀନତା ମାନେ ସମାଜରେ ମଧ୍ୟ କଣ, ସମାଜରେ ମଧ୍ୟ ସବୁ ଲୋକ ସ୍ଵାଧୀନତାର ସହ ଜୀବନ ଯାପନ କରୁଛନ୍ତି। ସମାଜରେ ମଧ୍ୟ ଯିଏ ଯୋଉଠି ଯାଇପାରିବ, ଯୋଉ ଲୋକଙ୍କ ସହ ସେ କଥା ହେଇପାରିବ। ସମାଜରେ ମଧ୍ୟ ସେ ତାର ଯୋଉ ବିଭିନ୍ନ ଆୟୋଜନ କରିପାରିବ, ଆଉ ଲୋକମାନଙ୍କୁ ସେ ନିମନ୍ତ୍ରଣ କରିପାରିବ, ଆଉ ସେ ସମାଜରେ ନିର୍ଭୟରେ ଆରାମରେ ଗୋଟେ ଖୁସି ଜୀବନ ଯାପନ କରିପାରିବ, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଜୀବନ ଯାପନ କରିପାରିବ। ଏଇ ସ୍ଵାଧୀନତା ସମାଜରେ ସମସ୍ତଙ୍କୁ ଦିଆଯାଇଛି, ଯୋଉଥିପାଇଁ ସମାଜରେ କଣ, ସମସ୍ତେ ଖୁସିରେ ରହୁଛନ୍ତି। ତାପରେ ଅର୍ଥନୈତିକ ଓ ସାଂସ୍କୃତିକ ସ୍ଵାଧୀନତା ମଧ୍ୟ ଅଛି। ନା ସାଂସ୍କୃତିକ ସ୍ଵାଧୀନତା କଣ, ନା ସାଂସ୍କୃତିକ ସ୍ଵାଧୀନତା ମାନେ ସମସ୍ତ ଲୋକଙ୍କୁ ନିଜ ନିଜର ସଂସ୍କୃତିକୁ ନେଇକି, ନିଜର ଜୀବନ ଯାପନ ଶୈଳୀକୁ ନେଇକି ସ୍ଵାଧୀନତା ଦିଆଯାଇଛି। ଆଉ ଏଇ ସ୍ଵାଧୀନତା ବଳରେ କଣ, ସମସ୍ତେ ବହୁତ ଖୁସିରେ ନିଜର ଯୋଉ ଜୀବନ ଶୈଳୀ ଅଛି, ସେ ଜୀବନ ଶୈଳୀ ଅନୁଯାୟୀ ସେମାନେ ବହୁତ ଖୁସିରେ ଜୀବନ ଯାପନ କରୁଛନ୍ତି। ଯେମିତିକି ଆମର ଓଡିଶାରେ କଣ, ଆମର ଓଡିଶାରେ ଜଗନ୍ନାଥ ସଂସ୍କୃତି ଅଛି। ଜଗନ୍ନାଥ ସଂସ୍କୃତିକୁ ଆମେ ବହୁତ ଭଲ ପାଉ, ଏବଂ ତାହାକୁ ନେଇକି ଆମେ ଆମର ଯୋଉ ବିଭିନ୍ନ ପର୍ବପର୍ବାଣୀ ଆମେ କରିଥାଉ। ଆଉ ଆମ ସଂସ୍କୃତିକୁ ନେଇକି ଆମର ଯୋଉ ଜୀବନ ଯାପନ ଚାଲୁଛି, ତାହା ଆମକୁ ସ୍ଵାଧୀନତା ଦିଆଯାଇଛି, ଆଉ ସେଇ ସ୍ଵାଧୀନତା ଦ୍ଵାରା ଆମେ କଣ, ଆମେ ବହୁତ ଖୁସିରେ ରହୁଛୁ। ଠିକ ସେଭଳି ଭାରତରେ ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ ସଂସ୍କୃତି ଅଛି, ବିଭିନ୍ନ ଚାଲିଚଳଣି ଅଛି। ଆଉ ସବୁ ଲୋକ କଣ, ନିଜର ଚାଲିଚଳଣି, ନିଜର ଆଚାର ବ୍ୟବହାର, ନିଜର ସଂସ୍କୃତିକୁ ନେଇକି ସେମାନେ ବହୁତ ଖୁସିରେ ରହୁଛନ୍ତି। ଆଉ ସେ ସଂସ୍କୃତିକୁ କୌଣସି ଲୋକ, କୌଣସି ସରକାର, କୌଣସି ଦେଶ ମଧ୍ୟ ତାଙ୍କଠୁ ଛଡେଇ ନେଇପାରିବ ନାହିଁ। କାହିଁକି ନା ଏଇ ସ୍ଵାଧୀନତା, ଏଇ ସାଂସ୍କୃତିକ ସ୍ଵାଧୀନତା ଦିଆଯାଇଛି। ଅର୍ଥନୈତିକ ସ୍ଵାଧୀନତା ମାନେ କଣ, ଅର୍ଥନୈତିକ ସ୍ଵାଧୀନତା ମାନେ ଆଜି ଚାହିଁଲେ ଯେକୌଣସି ଲୋକ ସରକାରୀ ପଦବୀରେ ସେ କଣ ନା ପାଠ ପଢିକି ନିଜର ଯୋଗ୍ୟତା ଅନୁଯାୟୀ ସେ ସରକାରୀ ପଦବୀରେ ରହିପାରିବ। ତା ସହ ନିଜର ଜୀବନ ଯାପନ କରିବା ପାଇଁ ମଧ୍ୟ ଆଜି ଜଣେ ଲୋକ ଯେକୌଣସି ପେଶା ସେ ଅବଲମ୍ବନ କରିପାରିବ, ଆଉ ସମାନ କାମ ପାଇଁ ସମାନ ମଜୁରୀ ମଧ୍ୟ ଅଛି ହେଲା। ତାପରେ କଣ, ଅଧିକାର। ଅଧିକାର କଣ ନା, ଅଧିକାର ମାନେ ହେଉଛି ସେ ସବୁ ଜିନିଷ ଯାହା ମଣିଷ ବଞ୍ଚିବା ପାଇଁ, ଚଳିବା ପାଇଁ, ବ୍ୟକ୍ତିତ୍ୱର ବିକାଶ ପାଇଁ ନିହାତି ଆବଶ୍ୟକ। ଆଉ ଏଇ ଅଧିକାର ହିଁ କଣ କରିଥାଏ, ଏଇ ଅଧିକାର ହିଁ ମଣିଷକୁ ଆଗକୁ ନେଇଥାଏ। ତ ଆମ ଦେଶରେ ମଧ୍ୟ କଣ, ସବୁ ନାଗରିକଙ୍କୁ ଅଧିକାର ଦିଆଯାଇଛି, କାହିଁକି ନା ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ଅନୁଯାୟୀ ବ୍ୟକ୍ତିତ୍ୱର ବିକାଶ ପାଇଁ ଯାହା ଯାହା ଜିନିଷ ନିହାତି ଦରକାର, ସେ ସବୁ ଜିନିଷ ସବୁ ଲୋକଙ୍କୁ ଦିଆଯାଇଛି। ଯେମିତିକି ଆମ ସମସ୍ତଙ୍କୁ କଣ, ପାଠ ପଢିବାର ଅଧିକାର ଦିଆଯାଇଛି। ତେଣୁ ସବୁ ପିଲା ଏବେ କଣ, ପାଠ ପଢିପାରିବେ, ଏଇ ଅଧିକାର ତାଙ୍କର ଅଛି। ତାପରେ କଣ, ପାଠ ପଢିବାର ଅଧିକାର ସହ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ ଅଧିକାର ଆମକୁ ଦିଆଯାଇଛି, ଯେମିତିକି ସମାନତାର ଅଧିକାର, ସମସ୍ତେ ସମାନ। ସ୍ଵାଧୀନତାର ଅଧିକାର, ସମସ୍ତେ କଣ, ସମସ୍ତେ, ସମସ୍ତଙ୍କୁ ସ୍ଵାଧୀନତା ଦିଆଯାଇଛି। ଧର୍ମ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ କଣ, ତାଙ୍କର ଅଧିକାର ଦିଆଯାଇଛି। ଧର୍ମ କ୍ଷେତ୍ରରେ ମଧ୍ୟ କଣ, ଯିଏ ଚାହିଁଲେ ଯେକୌଣସି ଧର୍ମ ସେ ଅବଲମ୍ବନ କରିପାରିବ, ଏବଂ ନିଜର ଧର୍ମର ପ୍ରଚାର ପ୍ରସାର ମଧ୍ୟ ଆମେ କରିପାରିବା, ଏ ଅଧିକାର ମଧ୍ୟ ଆମର ଅଛି। ତେଣୁ ଆମକୁ କଣ, ଜୀବନ ଯାପନ କରିବାର ଅଧିକାର ଅଛି। ଆମକୁ କଣ, ସବୁ ପ୍ରକାର ଅଧିକାର ଦିଆଯାଇଛି, ଆଉ ସେଇ ଅଧିକାର ଦ୍ଵାରା ହିଁ ଆମେ କଣ, ଗୋଟେ ସୁଖ ଜୀବନ ଯାପନ କରୁଛୁ, ଏବଂ ଆମ ନ୍ୟାୟର ସହ
ବଞ୍ଚି ପାରୁଛୁ ହେଲା। ତେଣୁ ଏଇଟା କ'ଣ, ଏଇଟା ହେଲା ଅଧିକାର। ତାପରେ ଆମେ କ'ଣ ଅନ୍ୟ ବୈଶିଷ୍ଟ୍ୟ ବା ନୀତି ଆମେ ଜାଣିବା। ତ ଅନ୍ୟତମ ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ ବା ନୀତି କ'ଣ, ତାହା ହେଉଛି ଜନମତ ହେଲା, ଜନମତ। ତେଣୁ ଜନମତ କ'ଣ, ଜନମତ ମଧ୍ୟ ଗଣତନ୍ତ୍ର ଅନ୍ୟତମ ମୌଳିକ ନୀତି ବା ବୈଶିଷ୍ଟ୍ୟ ଅଟେ। ଜନମତ କ'ଣ, ଜନମତ ମାନେ ଲୋକମାନଙ୍କର ମତାମତକୁ ନେଇକି ଚଳିବା। ତେଣୁ ଗଣତନ୍ତ୍ରରେ ଯୋଉ ସରକାର ଅଛି, ଯୋଉ ସରକାର କି ରାଷ୍ଟ୍ରକୁ ପରିଚାଳନା କରୁଛି, ରାଷ୍ଟ୍ର ପାଇଁ ନୀତି ନିୟମ ତିଆରି କରୁଛି ହେଲା। ତେଣୁ ସେଇ ସରକାର କ'ଣ, ସେଇ ସରକାର ସବୁବେଳେ ଏଇ ଜନମତକୁ ପ୍ରାଧାନ୍ୟ ଦେଇଥାଏ। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କୁ କ'ଣ ଦରକାର, ଲୋକମାନଙ୍କର କ'ଣ ଇଚ୍ଛା ଅଛି, ଲୋକମାନଙ୍କର କ'ଣ ଅଭାବ ଅସୁବିଧା ଅଛି। ତେଣୁ ସେଇ ଜନମତ, ସେଇ ଲୋକମାନଙ୍କର ସ୍ୱର, ତାଙ୍କର ଯୋଉ ଇଚ୍ଛା, ତାହାକୁ ନେଇକି ସରକାର କ'ଣ, ସରକାର ସବୁବେଳେ ପରିଚାଳିତ ହୋଇଥାଏ। କାହିଁକିନା ସରକାର ମଧ୍ୟ ଜାଣିଛି ଯେ ଯଦି ସରକାର କ'ଣ କରିବ, ଲୋକମାନଙ୍କ ଇଚ୍ଛା ଅନୁଯାୟୀ, ଲୋକମାନଙ୍କର ସ୍ୱର ଅନୁଯାୟୀ, ଲୋକମାନଙ୍କର ମତ ଅନୁଯାୟୀ ଯଦି ସରକାର ଚାଲିବ ନାହିଁ, ତାହେଲେ ପୁଣି ଥରେ ନିର୍ବାଚନ ହବ, ପୁଣି 5 ବର୍ଷରେ ଥରେ ନିର୍ବାଚନ ହବ। ତେଣୁ ପୁନଃ ଯୋଉ ନିର୍ବାଚନ ହବ, ସେଇ ନିର୍ବାଚନରେ ଲୋକମାନେ ସେଇ ସରକାରକୁ ଆଉ ଭୋଟ ଦେବେ ନାହିଁ। ସେମାନେ କ'ଣ କରିବେ, ଲୋକମାନେ ଅନ୍ୟ ସରକାର ଗଠନ କରିବେ। ସେଇଥିପାଇଁ କ'ଣ, ସେଇଥିପାଇଁ ହିଁ ପ୍ରତ୍ୟେକ ସରକାର ସେମାନେ କ'ଣ କରନ୍ତି, ଜନମତକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଆଉ ଜନମତ ଅନୁଯାୟୀ ହିଁ ସେମାନେ କ'ଣ କରିଥାନ୍ତି, ଦେଶକୁ ପରିଚାଳିତ କରିଥାନ୍ତି ବା ନୀତି ନିୟମ ସେମାନେ ତିଆରି କରିଥାନ୍ତି ହେଲା। ଏଇଟା କ'ଣ, ଏଇଟା ହେଲା ଜନମତ। ତାପରେ ଆମେ ଅନ୍ୟ ମୌଳିକ ନୀତି ବା ବୈଶିଷ୍ଟ୍ୟ ଜାଣିବା। ସଂଖ୍ୟା ଗରିଷ୍ଠ ଶାସନ ହେଲା। ତେଣୁ ଗଣତନ୍ତ୍ରରେ କ'ଣ ନା, ଗଣତନ୍ତ୍ରରେ ଆମେ ସଂଖ୍ୟା ଗରିଷ୍ଠତା ଦେଖିବାକୁ ପାଇବା। ତ ଗଣତନ୍ତ୍ରରେ କ'ଣ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତେଣୁ ଏଇଠି କ'ଣ ନା, ଏଇଠି ଅଧାରୁ ଅଧିକ ଲୋକ ଯାହା ଚାହିଁବେ ତାହା ହବ, ମେଜରିଟି ଲୋକ ଯାହା ଚାହିଁବେ ତାହା ହବ, 50% ରୁ ଅଧିକା ଲୋକ ଯାହା ଚାହିଁବେ ତାହା ହବ। ତେଣୁ ଏଇଠି କ'ଣ, ସଂଖ୍ୟା ଗରିଷ୍ଠତାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ହେଲା। ତେଣୁ ଦେଖନ୍ତୁ ନିର୍ବାଚନରେ ମଧ୍ୟ କ'ଣ ହଉଛି, ନିର୍ବାଚନରେ ମଧ୍ୟ ଏଇ ସଂଖ୍ୟା ଗରିଷ୍ଠତାକୁ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନରେ କିଏ MLA ହେବ, କିଏ MP ହେବ, କିମ୍ବା କିଏ ସରକାର ଗଠନ କରିବ, ନା ସେମାନେ ସରକାର ଗଠନ କରିବାରେ ସେମାନେ MP MLA ହେବେ ଯୋଉମାନେ କ'ଣ, ଯୋଉମାନେ ସଂଖ୍ୟା ଗରିଷ୍ଠତା ହାସଲ କରିବେ, ମାନେ ଅଧାରୁ ଅଧିକ ଲୋକ ବା ପ୍ରାୟ ସବୁ ଲୋକଙ୍କର ଯାହା ପକ୍ଷରେ ମତାମତ ଥିବ, ସିଏ ହିଁ କ'ଣ କରିବ, ସେ ହିଁ ସରକାର ଗଠନ କରିବ। ତେଣୁ ଏଇଠି କ'ଣ, ଏଇଠି ମେଜରିଟି ଲୋକଙ୍କୁ ନେଇକି ସବୁ ଜିନିଷ ହେଇଥାଏ ହେଲା। ତେଣୁ 50% ରୁ ଅଧିକା ଲୋକ ଯାହା ଚାହୁଁଛନ୍ତି ସେ ଅନୁଯାୟୀ ନୀତି ନିୟମ ହବ, ସେ ଅନୁଯାୟୀ ସରକାର ଗଠନ କରିବ, ସେ ଅନୁଯାୟୀ ସରକାର ଚାଲିବ ଏବଂ ସେ ଅନୁଯାୟୀ ହିଁ ଦେଶ ପରିଚାଳିତ ହେବ। ତେଣୁ ଏଇଠି କ'ଣ ନା, ଏଇଠି ସଂଖ୍ୟା ଗରିଷ୍ଠତା ହେଲା। ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ସଂଖ୍ୟା ଗରିଷ୍ଠ ଶାସନ। ଯୋଉଠି କ'ଣ ହେଇଥାଏ ନା, ଯୋଉଠି ସଂଖ୍ୟା ଗରିଷ୍ଠ ବା ଅଧାରୁ ଅଧିକ ଲୋକ ଯାହା ଚାହାନ୍ତି ସେ ଅନୁଯାୟୀ ସବୁ କିଛି ଗଣତନ୍ତ୍ରରେ ହେଇଥାଏ ହେଲା। ଏବେ ଆମେ କ'ଣ କରିବା, ଏବେ ଆମେ ଅନ୍ୟତମ ବୈଶିଷ୍ଟ୍ୟ ଜାଣିବା। ମୁକ୍ତ ସମାଜ। ତ ଗଣତନ୍ତ୍ରରେ କ'ଣ, ଗଣତନ୍ତ୍ରରେ ଆମେ ମୁକ୍ତ ସମାଜ ଦେଖିବାକୁ ପାଇବା। ମୁକ୍ତ ସମାଜ ମାନେ କ'ଣ, ମୁକ୍ତ ସମାଜ ମାନେ ଆମର ଯୋଉ ସମାଜ ଅଛି ଏଇଟା ମୁକ୍ତ ଅଟେ। କାହିଁକି ନା ଏଇ ସମାଜରେ ସବୁ ଲୋକ ମୁକ୍ତ ଅଟନ୍ତି, ସମସ୍ତେ ଫ୍ରି ଅଟନ୍ତି, ସମସ୍ତେ ନିଜ ଅନୁଯାୟୀ ସମାଜରେ ସେମାନେ ଜୀବନ ଯାପନ କରିପାରିବେ। ସମାଜରେ କେହି ଛୋଟ ନୁହଁ, କେହି ବଡ଼ ନୁହଁ, ସମାଜରେ ଆମେ କୌଣସି ଭେଦଭାବ ଦେଖିବାକୁ ପାଇବା ନାହିଁ। ସମାଜରେ ଯେତେ ଲୋକ ବି ଅଛନ୍ତି ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଛି ଏବଂ ସମସ୍ତଙ୍କ ପାଇଁ ସମାନ ନୀତି ନିୟମ ହିଁ ଲାଗୁ ହୋଇଥାଏ। ତେଣୁ ସମାଜରେ କ'ଣ, ସମାଜରେ ଯିଏ ଚାହିଁଲେ ଯୋଉଠି ରହିପାରିବ, ସମାଜରେ ଯିଏ ଯାହା ଚାହିଁଲେ ଆଇନ ଅନୁଯାୟୀ ସେ ନିଜର ସ୍ୱର ଉତ୍ତୋଳନ କରିପାରିବ,
ସମାଜରେ ଯିଏ ଯେକୌଣସି ଅନୁଯାୟୀ ନିଜର ସଂସ୍କୃତିକୁ ବଞ୍ଚେଇ ପାରିବ, ନିଜର ସଂସ୍କୃତି ଅନୁଯାୟୀ ସେ ଜୀବନ ଯାପନ କରିପାରିବ। ତେଣୁ ସମାଜରେ କଣ ହୋଇଥାଏ, ସମାଜରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସୁବିଧା, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ହେଲା। ତେଣୁ ଏଇ ଗଣତନ୍ତ୍ରରେ ଆମେ କଣ ଦେଖିବା, ଗଣତନ୍ତ୍ରରେ ଆମେ ମୁକ୍ତ ସମାଜ ଦେଖିବାକୁ ପାଇବା। ଯୋଉ ମୁକ୍ତ ସମାଜରେ କଣ ସମସ୍ତେ ସମାନ ଅଟନ୍ତି, ସମସ୍ତଙ୍କୁ ସମାନ ସ୍ୱାଧୀନତା ଅଧିକାର ଦିଆଯାଇଛି ଏବଂ ସମସ୍ତେ ହସରେ ଖୁସିରେ ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଜୀବନ ଯାପନ କରୁଛନ୍ତି ହେଲା। ତେଣୁ ଏବେ ଆମେ ଅନ୍ୟତମ ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ହେଲା, ତେଣୁ ଅନ୍ୟତମ ବୈଶିଷ୍ଟ୍ୟ କଣ ନା, ଅନ୍ୟତମ ବୈଶିଷ୍ଟ୍ୟ ହେଲା ସହନଶୀଳତା ହେଲା। ସହନଶୀଳତା, ତ ସହନଶୀଳତା ମାନେ କଣ ନା, ସହନଶୀଳତା ମାନେ ଏଇଠି ସରକାର କଣ କରିଥାଏ, ସରକାର ସହ୍ୟ କରିଥାଏ। କାହାକୁ ସହ୍ୟ କରିଥାଏ, କାହାକୁ ସହିଥାଏ ନା, ଲୋକମାନଙ୍କୁ ସହିଥାଏ। ଏଇଠି ବିରୋଧୀ ଦଳ ମାନଙ୍କୁ ସରକାର ସହିଥାଏ। ତେଣୁ ଗଣତନ୍ତ୍ରରେ କଣ, ଗଣତନ୍ତ୍ରରେ ସବୁ ଲୋକଙ୍କୁ ସ୍ୱାଧୀନତା ଦିଆଯାଇଛି। ସେମାନେ କଣ କରିପାରିବେ, ସେମାନେ ନିଜର ମତାମତକୁ ଉପସ୍ଥାପନା କରିପାରିବେ। ଯଦି ସରକାର ଠିକ ସେ କାମ କରୁନାହିଁ ତାହେଲେ ଲୋକମାନେ କଣ, ଲୋକମାନେ ସରକାରକୁ ସେମାନେ ସମାଲୋଚନା କରିପାରିବେ, ସରକାରକୁ ଗାଳି ମଧ୍ୟ ଦେଇପାରିବେ, ସରକାରଙ୍କ ବିରୋଧରେ ସେମାନେ ଷ୍ଟ୍ରାଇକ ମଧ୍ୟ କରିପାରିବେ। ସରକାର ଯଦି ଭୁଲ ନୀତି ନିୟମ କରୁଛି ତାହେଲେ ଲୋକମାନେ ବିରୋଧ ମଧ୍ୟ କରିପାରିବେ। ଆଉ ସରକାର କଣ, ସରକାର ସେହି ଯୋଉ ଲୋକମାନେ ବିରୋଧ କରିବେ ସେଇଥିପାଇଁ ସରକାର ଲୋକମାନଙ୍କୁ ଦଣ୍ଡିତ କରିପାରିବ ନାହିଁ। ସରକାର କଣ କରିପାରିବ, ସରକାର ସମସ୍ତଙ୍କ କଥା ଶୁଣିବ ହେଲା। ଏଇଟା ହିଁ ହଉଛି ସହନଶୀଳତା। ଗଣତନ୍ତ୍ରରେ ତ ଆମେ ଜାଣିଲୁ ଯେ ବିଭିନ୍ନ ରାଜନୈତିକ ଦଳ ଥାନ୍ତି। ତେଣୁ ବିଭିନ୍ନ ରାଜନୈତିକ ଦଳ କଣ, ଯୋଉ ସରକାର ଗଠନରେ ଅଂଶଗ୍ରହଣ କରନ୍ତି। ତ ଯୋଉ ରାଜନୈତିକ ଦଳ ଅଧିକା ସଂଖ୍ୟା ଗରିଷ୍ଠତା ହାସଲ କଲା ସେ ସରକାର ଗଠନ କରେ ଏବଂ ଅନ୍ୟ ରାଜନୈତିକ ଦଳ ଗୁଡାକ ସେମାନେ କଣ, ସେମାନେ ବିରୋଧୀ ଦଳ ଭାବରେ ଥାନ୍ତି। ତେଣୁ ବିରୋଧୀ ଦଳ ମାନେ କଣ, ବିରୋଧୀ ଦଳ ମାନେ ମଧ୍ୟ ସରକାରକୁ ବହୁ ସମୟରେ ସେମାନେ କ୍ରିଟିସାଇଜ କରନ୍ତି ବା ସମାଲୋଚନା କରନ୍ତି ବା କମେଣ୍ଟ କରନ୍ତି ବା ସରକାରଙ୍କ ବିରୁଦ୍ଧରେ ସେମାନେ ବିଭିନ୍ନ କଥା କୁହନ୍ତି। ଆଉ ସରକାରଙ୍କର ଯୋଉ ଭୁଲ ଅଛି ସେଇ ଭୁଲକୁ ଲୋକମାନଙ୍କ ସାମ୍ନାରେ ସେମାନେ ପ୍ରକଟ କରିଥାନ୍ତି। କିନ୍ତୁ ସରକାର ଏଇଥିପାଇଁ ସେଇ ଲୋକମାନଙ୍କୁ ବା ସେଇ ରାଜନୈତିକ ଦଳ ବା ସେଇ ବିରୋଧୀ ଦଳ ମାନଙ୍କୁ ଦଣ୍ଡିତ କରିପାରିବ ନାହିଁ ହେଲା। ଏଇଟା ହିଁ ହେଉଛି ସହନଶୀଳତା। ତାପରେ ଗଣତନ୍ତ୍ରରେ ଆମେ କଣ, ଗଣତନ୍ତ୍ରରେ ଆମେ ବିଭିନ୍ନ ଧର୍ମର ଲୋକଙ୍କୁ ଦେଖିବାକୁ ପାଇବା, ବିଭିନ୍ନ ଜାତିର ଲୋକଙ୍କୁ ଦେଖିବାକୁ ପାଇବା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଭାଷା, ବିଭିନ୍ନ ଲିଙ୍ଗର ଲୋକମାନଙ୍କୁ ଆମେ ଏଇଠି ଦେଖିବାକୁ ପାଇବା। କିନ୍ତୁ ସମସ୍ତଙ୍କ ମଧ୍ୟରେ କଣ, ସମସ୍ତଙ୍କ ମଧ୍ୟରେ ଭାଇଚାରା ଥାଏ, ଭାତୃତ୍ୱ ଭାବ ଥାଏ। ସମସ୍ତେ ଏଇଠି ମିଳିମିଶି ସେମାନେ ଚଳିଥାନ୍ତି, ମିଳିମିଶି ଦେଶକୁ ଆଗେଇ ନେଇଥାନ୍ତି। ଏଇଟା କଣ, ଏଇଟା ହିଁ ହେଉଛି ସହନଶୀଳତା। ଯଦି କୌଣସି ହିନ୍ଦୁ ଧର୍ମର ଯାତ୍ରା ହଉଛି, ପର୍ବପର୍ବାଣୀ ହଉଛି, ସେଇଠି କଣ, ସେଇଠି ଅନ୍ୟାନ୍ୟ ଧର୍ମର ଲୋକମାନେ ସେଇଠି ବ୍ୟାଘାତ ସୃଷ୍ଟି କରନ୍ତି ନାହିଁ। ଯଦି ମୁସଲିମ ଧର୍ମର କୌଣସି ପର୍ବପର୍ବାଣୀ ହଉଛି ସେଇଠି ହିନ୍ଦୁମାନେ ଯାଇକି ବ୍ୟାଘାତ ସୃଷ୍ଟି କରନ୍ତି ନାହିଁ। ଏଠି ଭାଇଚାରା ଅଛି, ଭାତୃତ୍ୱ ଭାବ ଅଛି। ଏଠି ସମସ୍ତେ ସମସ୍ତଙ୍କର କଣ, ସହନଶୀଳତା ଅଛି, ଲୋକମାନଙ୍କର ମଧ୍ୟ ଆଉ ସରକାରଙ୍କର ମଧ୍ୟ। ତେଣୁ ଏଇ ସହନଶୀଳତା କଣ, ଏଇ ସହନଶୀଳତା ଆମେ ଗଣତନ୍ତ୍ରରେ ଆମେ ଦେଖିବାକୁ ପାଇବା ହେଲା। ଏଇଟା ହେଉଛି ସହନଶୀଳତା। ତାପରେ ଅନ୍ୟତମ ଲକ୍ଷଣ ଆମେ ଆଲୋଚନା କରିବା। ଅନ୍ୟତମ ଲକ୍ଷଣ କଣ ନା, କ୍ଷମତାର ବିଭାଜନ ହେଲା। କ୍ଷମତାର ବିଭାଜନ ନା, ଗଣତନ୍ତ୍ରରେ କଣ, ଗଣତନ୍ତ୍ରରେ କ୍ଷମତାର ବିଭାଜନ ହୋଇଥାଏ। କ୍ଷମତା ମାନେ କଣ, ଶକ୍ତି। କଣ କଣ ଶକ୍ତି ବା କ୍ଷମତା ରହିଛି ନା, ଆଇନ ତିଆରି କରିବାର ଶକ୍ତି ବା କ୍ଷମତା, ତାପରେ ଦେଶକୁ ପରିଚାଳିତ କରିବାର କ୍ଷମତା, ନ୍ୟାୟ ପ୍ରଦାନ କରିବାର କ୍ଷମତା। ତେଣୁ ଏଇ କ୍ଷମତା ଗୁଡାକ କଣ, ଗଣତନ୍ତ୍ରରେ ଭାଗ ଭାଗ ହେଇକି ରହିଥାଏ। ଯେମିତି କି ଆଇନ ତିଆରି କରିବା ପାଇଁ କ୍ଷମତା କାହାକୁ ଦିଆଯାଇଛି, ଆଇନ ତିଆରି କରିବା ପାଇଁ କ୍ଷମତା ବ୍ୟବସ୍ଥାପିକାକୁ ଦିଆଯାଇଛି।
जो व्यवस्थापिका कौन करिଥାଏ देश ପାଇଁ ଆଇନ ତିଆରି କରିଥାଏ। ଠିକ ସେଇଭଳି ଦେଶକୁ ପରିଚାଳିତ କରିବା ପାଇଁ ବା ଯୋଉ ନୀତି ନିୟମ ବ୍ୟବସ୍ଥାପିକା ଦ୍ୱାରା ତିଆରି ହେଲା ସେଇ ନୀତି ନିୟମକୁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟରେ ପରିଣତ କରିବା ପାଇଁ କାହାକୁ କ୍ଷମତା ଦିଆଯାଇଛି ନା କାର୍ଯ୍ୟପାଳିକାକୁ କ୍ଷମତା ଦିଆଯାଇଛି। ଆଉ କାର୍ଯ୍ୟପାଳିକା କଣ କରିଥାଏ? କାର୍ଯ୍ୟପାଳିକା ହିଁ ଆଇନକୁ ପରିଚାଳିତ କରିଥାଏ, ଦେଶକୁ ପରିଚାଳିତ କରିଥାଏ। ତାପରେ କଣ? ତାପରେ ନ୍ୟାୟ ପ୍ରଦାନ କରିବାର କ୍ଷମତା କାହାକୁ ଦିଆଯାଇଛି ନା ଜୁଡିସିଆରୀକୁ ବା ନ୍ୟାୟାଳୟକୁ ଦିଆଯାଇଛି। ଆଉ ନ୍ୟାୟାଳୟ କଣ କରିଥାଏ? ନ୍ୟାୟାଳୟ ସମସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିଥାଏ। ଆଉ ଏଇଠି କଣ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ଯୋଉ କ୍ଷମତା ଗୁଡାକ ଦିଆଯାଇଛି ତାଙ୍କ ମଧ୍ୟରେ କଣ? ତାଙ୍କ ମଧ୍ୟରେ ମଧ୍ୟ କେମିତି ନିୟନ୍ତ୍ରଣ ଠିକ ସେ ରହିବ, କେମିତି କଣ୍ଟ୍ରୋଲ ଠିକ ସେ ରହିବ, ଯାହା ଦ୍ୱାରା କଣ? ଯାହା ଦ୍ୱାରା ଯାହା ଶକ୍ତି ଯାହାକୁ ଦିଆଯାଇଛି ସେଇ ଶକ୍ତିର ସେ ଦୁରୁପଯୋଗ କରିପାରିବ ନାହିଁ, ତାର ବ୍ୟବସ୍ଥା ମଧ୍ୟ ଏଇଠି କରାଯାଇଛି। ଯେମିତି କି ଆଇନ ତିଆରି କରିବାର କ୍ଷମତା ତ ଦିଆଗଲା ବ୍ୟବସ୍ଥାପିକା, କିନ୍ତୁ ଯଦି ବ୍ୟବସ୍ଥାପିକା କଣ କଲା? ବ୍ୟବସ୍ଥାପିକା ଆଇନ ଅନୁଯାୟୀ ସେ ନୀତି ନିୟମ ତିଆରି କଲା ନାହିଁ କିମ୍ବା ଏମିତି ନୀତି ନିୟମ ତିଆରି କଲା ଯାହା ଲୋକଙ୍କ ବିରୁଦ୍ଧରେ ତିଆରି କରାଯାଇଛି, ତାହେଲେ କଣ? ନ୍ୟାୟାଳୟକୁ ସେଇ କ୍ଷମତା ଦିଆଯାଇଛି, ଯାହା ଦ୍ୱାରା ନ୍ୟାୟାଳୟ କଣ କରିବ ନା ବ୍ୟବସ୍ଥାପିକା ଦ୍ୱାରା ତିଆରି ହେଇଥିବା ସେଇ କ୍ଷମତାକୁ ସେ ନାକଚ କରିପାରିବ। ହେଲା, ତେଣୁ ଏଇଟା କଣ? ଏଇଟା ହେଉଛି କ୍ଷମତାର ବିଭାଜନ। ଏଇ କ୍ଷମତା ବିଭାଜନ ଦ୍ୱାରା କଣ ହେଇଥାଏ ନା ପ୍ରତ୍ୟେକ ଅନୁଷ୍ଠାନକୁ ସରକାର ଯୋଉ ପ୍ରତ୍ୟେକ ଅଙ୍ଗ ଅଛି ପ୍ରତ୍ୟେକ ଅଙ୍ଗ ସେମାନେ ନିଜ ନିଜର ଯୋଉ କ୍ଷମତା ଦିଆଯାଇଛି ସେଇ କ୍ଷମତା ଅନୁଯାୟୀ ସେମାନେ ଦେଶକୁ ପରିଚାଳିତ କରିଥାନ୍ତି, ଦେଶକୁ ଶାସନ କରିଥାନ୍ତି, ଲୋକମାନଙ୍କୁ ଖୁସି କରିଥାନ୍ତି, ଲୋକମାନଙ୍କ ସୁଖ ଦୁଃଖ ସେମାନେ ବୁଝିଥାନ୍ତି, ଯାହାଦ୍ୱାରା ଗଣତନ୍ତ୍ରରେ କୌଣସି ବିଭ୍ରାଟ ହେଇନଥାଏ, କୌଣସି ବିଶୃଙ୍ଖଳା ହେଇନଥାଏ। ହେଲା, ତେଣୁ କୌଣସି ଯେମିତି ବିଶୃଙ୍ଖଳା ନ ହବ ଏବଂ ଦେଶ ଠିକ ସେ ପରିଚାଳିତ ହବ ସେଇଥିପାଇଁ ହିଁ ଗଣତନ୍ତ୍ରରେ କଣ? କ୍ଷମତାର ବିଭାଜନ ଅଛି। ତାପରେ ଆମେ ନେକ୍ସଟ ଲକ୍ଷଣ ବା ମୌଳିକ ନୀତି ବା ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ତାହା କଣ ନା ତାହା ଖୋଳା ବିତର୍କ। ହେଲା, ଖୋଳା ବିତର୍କ ଓ ଆଲୋଚନା। ତ ଗଣତନ୍ତ୍ରରେ କଣ? ଗଣତନ୍ତ୍ରରେ ଆମେ ଖୋଲା ବିତର୍କ ଓ ଆଲୋଚନା ଦେଖିବାକୁ ପାଇବା। ଖୋଲା ବିତର୍କ ଓ ଆଲୋଚନା କଣ? ଖୋଲା ବିତର୍କ ଓ ଆଲୋଚନା ମାନେ ଆମେ ଗଣତନ୍ତ୍ରରେ କଣ? ଗଣତନ୍ତ୍ରରେ ଲୋକମାନେ ଯେକୌଣସି ସ୍ଥାନରେ ସେମାନେ ବସିପାରିବେ ଏବଂ ଦେଶକୁ ନେଇକି ଯାହା ବି ସେମାନେ ଆଲୋଚନା କରିପାରିବେ। ତେଣୁ ଏବେ ବି କଣ? ଏବେ ବି ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଘ ସେମାନେ କଣ କରୁଛନ୍ତି? ବିଭିନ୍ନ ଲୋକ ସେମାନେ ବିଭିନ୍ନ ମିଟିଂ କରୁଛନ୍ତି କିମ୍ବା ଯେକୌଣସି ଲୋକମାନେ କଣ ଏକଜୁଟ ହେଇଛନ୍ତି ଏବଂ ଲୋକମାନେ ବିଭିନ୍ନ ସମୟରେ ସେମାନେ ଏକାଠି ହେଇକି କଣ କରୁଛନ୍ତି? ଏକାଠି ହେଇକି ସରକାରଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଆମ ଦେଶରେ ଯୋଉ ନୀତି ନିୟମ ରହିଛି ସେଇ ନୀତି ନିୟମ ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଯୋଉ ନୀତି ନିୟମ ଅଛି ତାର ମେରିଟ୍ସ କଣ ଅଛି, ତାର ଡିମେରିଟ୍ସ କଣ ଅଛି, ବା ତାର ଲାଭ କଣ ଅଛି, ତାର କ୍ଷତି କଣ ଅଛି, ଏଇ ସରକାର ଠିକ ସେ ଲୋକମାନଙ୍କର ସୁଖ ଦୁଃଖ ବୁଝୁଛି ନା ନାହିଁ, ଲୋକମାନଙ୍କର ଯୋଉ ଅଭାବ ଅସୁବିଧା ରହିଛି, ଯୋଉ ସମସ୍ୟା ଅଛି ସେଇ ସମସ୍ୟାର ସମାଧାନ ଆମ ଦେଶରେ ହେଇପାରୁଛି ନା ନାହିଁ, ସରକାର ଠିକ ସେ କାମ କରୁଛି ନା ଠିକ ସେ କାମ କରୁନାହିଁ, ନେତା ମାନେ ଯୋଉ ଅଛନ୍ତି ସେମାନେ ଠିକ ସେ କାମ କରୁଛନ୍ତି ନା ଦୁର୍ନୀତିରେ ସେମାନେ ଇନଭଲ୍ଭ ଅଛନ୍ତି। ତେଣୁ ଏଇଟା ହିଁ ହେଉଛି ଖୋଳା ବିତର୍କ। ଆଉ ଏଇ ଖୋଳା ବିତର୍କ କଣ? ଏଇ ଖୋଳା ବିତର୍କ ବା ଆଲୋଚନା ଗଣତନ୍ତ୍ରରେ ଆମେ ଦେଖିବାକୁ ପାଇବା। ଏବଂ ଲୋକମାନେ ଯୋଉ ଖୋଲା ବିତର୍କ କରନ୍ତି, ପୁରା ଯୋଉ ଖୋଲା ଆଲୋଚନା କରନ୍ତି ସରକାରକୁ ନେଇକି, ଦେଶକୁ ନେଇକି, ରାଷ୍ଟ୍ରକୁ ନେଇକି, ନୀତି ନିୟମକୁ ନେଇକି, ଦେଶର ବୈଦେଶିକ ନୀତିକୁ ନେଇକି, ତେଣୁ ଏଇ ଖୋଲା ବିତର୍କ ବା ଆଲୋଚନା ପାଇଁ ଲୋକମାନଙ୍କୁ ଦଣ୍ଡିତ କରାଯାଇ ପାରିବ ନାହିଁ, କାହିଁକି ନା ଏଇଟା ହେଉଛି ତାଙ୍କର ଅଧିକାର, ଏଇଟା ହେଉଛି ତାଙ୍କର ସ୍ୱାଧୀନତା। ଆଉ ଏଇ ଅଧିକାର ଏଇ ସ୍ୱାଧୀନତା ଆମେ କଣ ଗଣତନ୍ତ୍ରରେ ହିଁ ଦେଖିବାକୁ ପାଇବା, ଯୋଉଠି ଲୋକମାନେ ଖୋଲାଖୋଲି ଭାବରେ ସେମାନେ ଯେକୌଣସି ବିଷୟରେ ମଧ୍ୟ ସେମାନେ ଆଲୋଚନା କରିପାରିବେ, ବିତର୍କ କରିପାରିବେ। ହେଲା, ତେଣୁ ଏଇଟା ହେଉଛି ଖୋଲା ବିତର୍କ ଓ ଆଲୋଚନା। ତାପରେ ଅନ୍ୟତମ ବିଶିଷ୍ଟ ନିର୍ବାଚନ ମାଧ୍ୟମରେ ସରକାର। ତ
तो गणतंत्र कौन गणतंत्र निर्वाचन होता है निर्वाचन माने कौन इलेक्शन होता है आउ जो निर्वाचन आउ इलेक्शन माध्यम लोक माने कौन करती प्रतिनिधि मानू चयन करिथांती आउ से निर्वाचित विजयी प्रतिनिधि माने कौन से माने जाके ही सरकार गठन करिथांती आउ से सरकार कौन करिथाए से सरकार ही देश को परिचालित करिथाए तेणु सरकार हेउची देशर शक्तिशाली अनुष्ठान से सरकार कौन करिथाए देश को परिचालित करिथाए आउ से सरकार को किए गठन करिथाए से सरकार को लोक माने ही गणतंत्र रे तैयारी करिथांती कौन पाई ना तांकर सुख दुख बुझिया पाई देश रे बा राष्ट्र रे श्रृंखला बजाय रखिया पाई देशर उन्नति बा प्रगति पाई आउ एई सरकार को उपाय तैयारी हिताय ना एई सरकार निर्वाचन उपाय रे तैयारी हिताय हला निर्वाचन आ देखंतु आम देश रे मध्य कोन निर्वाचन होइताय प्रति 5 वर्ष थरे निर्वाचन होउची ना नै निर्वाचन होउची आ से निर्वाचन रे कोन लोक माने एमपी एमएलए सरपंच समस्त को सब प्रतिनिधि को माने से माने कोन करूछंती वोट द्वारा से माने चयन करूछंती आउ ए निर्वाचन को के चलोची ए निर्वाचन को निर्वाचन कमिशन जो अछि निर्वाचन कमिशन फ्री एंड फेयर इलेक्शंस करूची आ से निर्वाचन रे कोन फ्री एंड फेयर इलेक्शंस होची माने निर्वाचन मुक्त और अबाध हो पारे होची निर्वाचन रे बहुत श्रृंखलित उपाय निर्वाचन होची आ लोक माने जो प्रतिनिधि बा जो सरकार को नेकी तांकर संख्या गरिष्ठता प्रदान करंती सेही संख्या गरिष्ठता अनुसार ही सरकार गठन होची हला एटा होची निर्वाचन माध्यम रे सरकार तापरे नेक्स्ट होला संवैधानिक उपाय रे सरकार परिवर्तन होला संवैधानिक उपाय रे सरकार परिवर्तन तेणु गणतंत्र रे कोन गणतंत्र सरकार परिवर्तन हुए कहीं ना प्रति 5 वर्ष रे थरे निर्वाचन होता है आउ लोक माने कोन करंती लोक माने देखंती जे वर्तमान जो सरकार अछि से सरकार ठीक से काम करूछि ना नै से सरकार लोक मानकर समस्या बुझुछि ना नै देशर प्रगति करूछि ना नै जदि लोक माने देखिले जे सरकार कोन करूछि सरकार ठीक से काम करू नाही सरकार देशर प्रगति करू नाही सरकार आईन अनुसार देश को परिचालित करू नाही किमा लोक मानकर अभाव असुविधा पूरण करि पारु नाही ताहले कोन ताहले लोक माने कोन करंती सांविधानिक उपाय माने नीति नियम अनुसार माने निर्वाचन माध्यम रे से माने कोन करंती से माने सरकार को से माने परिवर्तन करि परिबे आउ ए जो गणतंत्र अछि ए गणतंत्र रे के प्रधानमंत्री हेबो के राष्ट्रपति हेबो के मुख्यमंत्री हेबो एठी पई कोन बा के सरकार गठन करिवो एठी पई कोनोसी गंडगोल हेइ न थाए एठी पई कोनोसी युद्ध हेइ न थाए कोनोसी वितर्क हेइ न थाए तो शासन रे के आसीबो शासन रे से आसीबो जे लोक मानकर संख्या गरिष्ठता हासिल करिवो एवं एटा पूरा श्रृंखलित भावे हेथाय सरल उपाय रे हेथाय एठी पई कोनोसी युद्ध हेइ न थाए एटा पूरा संवैधानिक उपाय रे हेथाय आ एठी पई कोन एठी पई निर्वाचन हेथाय हला तापरे हमें नेक्स्ट लक्षण बा वैशिष्ट्य जानिबा सेटा कोन ना सेटा होची दायित्ववान सरकार हला दायित्ववान सरकार दायित्ववान सरकार माने कोन दायित्ववान सरकार माने गणतंत्र रे जो सरकार थाए जो सरकार को लोक माने निर्वाचन माध्यम रे विजयी लाभ करिथांती आउ से सरकार को निर्दिष्ट समय पाई शक्ति प्रदान करिथांती देश को चलेया पाई नीति नियम तैयारी करिया पाई तो से सरकार कोन से सरकार रो विभिन्न दायित्व थाए हला विभिन्न दायित्व थाए आउ सरकार रो मुख्य दायित्व कोन सरकार रो मुख्य दायित्व हला देश को ठीक से परिचालित करिवो लोक मानकु सुरक्षा प्रदान करिवो लोक मानकर जो अभाव असुविधा अछि ताकू पूरण करिवो लोक मानकर जो समस्या विभिन्न समस्या अछि से समस्या रो समाधान करिवो तेणु सरकार कोन सरकार तो तैयारी हे गला लोक माने तैयारी कर देले किंतु सरकार
सरकार को शक्ति भी देदेले किंतु सरकार कौन से शक्ति पाई से आराम रे रही पारिबो नहीं सरकार को काम करने को पड़ो क्या काम करने को पड़ो देश काम करने को पड़ो लोक मान हित काम करने को पड़ो लोक मान मंगल काम करने को पड़ो तेणु सरकार कौन करें सरकार लोक मान हित लोक मान मंगल जनसाधारण कल्याण देशर उन्नति और प्रगति सब बेले कौन करें सब बेले काम करें आउ लोक मानकर विश्वास को जिणवा सब बेले चेष्टा करें एटा कौन एटा हेउची दायित्ववान सरकार है तेणु आज आम कौन आज क्लास रे आम गणतंत्र जो मौलिक नीति बा जो विभिन्न वैशिष्ट्य गुड़ाक अच्छी से विभिन्न नीति और वैशिष्ट्य विषय आम पुंखानुपुंख भाव आलोचना करू विश्वास करुच्ची आपण मैंने समस्ते ठीक से बुझी जाइए तेणु आज क्लास ये नेक्स्ट क्लास रे आम गणतंत्र सुगुण और दुर्गुण विषय आम आलोचना करिबा।